ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel Simply। ମୁଁ ଆଜି ବିନା ପିଆଜ ରସୁଣରେ କୋବି କଷା ବନାଇବି, ଆପଣମାନଙ୍କୁ ସେୟାର କରିବି। ଏ କୋବି କଷାକୁ ଆମେ ପୁରୀରେ ଏବଂ ପରଟାରେ ଖାଇପାରିବା। ଯେହେତୁ କାର୍ତ୍ତିକ ମାସ ଚାଲିଛି, ମୁଁ ବନେଇଥିବା ଆଳୁ ଫୁଲକୋବି କଷାକୁ ଭାବିଲି ଆପଣମାନଙ୍କ ପାଖରେ ସେୟାର କରିବି। ଆସନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ମସଲାରେ ନେଇଛି କାଜୁ, କଞ୍ଚା ଲଙ୍କା ତିନିଟା, ଜିରା, ଧନିଆ, ଡାଲଚିନି, ଗୁଜୁରାତି, ଗୋଟେ ଟମାଟୋକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଛୋଟ ପିସ୍ କରି କାଟିକି ରଖିଥିବା କୋବିକୁ ତେଲରେ ଦେଇ ଛାଣିବା। କୋବିକୁ ଛାଣିବା ଭିତରେ ମସଲାକୁ ଗ୍ରାଇଣ୍ଡର ଜାର ଦେଇ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। କୋବିକୁ ଆମେ ଡିପ୍ କଲର୍ ହେବା ଯାଏଁ ଛାଣିବାନି, ଲାଇଟ୍ ବ୍ରାଉନ୍ କଲର୍ ହେବା ଭିତରେ କାଢ଼ିଦେବା। ଆମର କୋବି ହେଇଗଲା। କୋବି ହେଇଗଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଅନ୍ୟ ଯେଉଁ କୋବି ଅଛି ବାକି, ତାକୁ ତା ଦେହରେ ପକେଇ ସବୁ ଛାଣି ନେବା। କୋବି ଆମର ଭାଜି ହେଇଗଲା ପରେ ତାକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ସେଇ ତେଲରେ ଆଳୁ ପକେଇକି ଭାଜି ନେବା। ତାପରେ ଆମେ ଏପଟେ ମସଲା କଷିବା। ମସଲା ପାଇଁ ମୁଁ ଗୋଟେ କଡ଼େଇ ବସେଇଛି। କଡ଼େଇରେ 2-3 ଚାମଚ ତେଲ ଦେଲି। ତା ଦେହରେ ଟିକେ ଚିନି ପକେଇଲି। ଚିନି କ୍ୟାରାମେଲାଇଜ୍ ହେଲା ପରେ ଆମେ ମସଲା ପେଷ୍ଟ ଯେଉଁ ବନେଇକି ରଖିଥିଲେ, ତାକୁ ତା ଦେହରେ ଦେଇଦେବା। ସେ ମସଲାକୁ ଟିକେ ଆମେ କଷିଲା ପରେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଦେବା, କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା। ସବୁ ଦେଇ ସାରିଲା ପରେ ଆମେ ତାକୁ ଟିକେ ଭଲ ଭାବେ କଷି ନେବା। ଯେହେତୁ ବିନା ପିଆଜ ରସୁଣ ମସଲା, ଆମେ ତାକୁ ବେଶୀ ସମୟ କଷିବାନି। ମସଲା ଭଲ ଭାବେ କଷି ହୋଇଗଲା ପରେ ଆମେ ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା ଆଡ଼୍ କରିବା। କିଚେନ୍ କିଙ୍ଗ ମସଲା ଆଡ଼୍ କଲା ପରେ ଆମେ ତାକୁ କିଛି ସମୟ କଷିବା ପାଇଁ ଛାଡ଼ିବା। ଏଠି ମସଲା ଆମର ଭଲସେ କଷି ହୋଇଗଲାଣି। ଆମେ ତା ଦେହରେ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିବା। ଗରମ ମସଲାକୁ ଆଡ଼୍ କଲା ପରେ ଆମେ ତାକୁ ମସଲାରେ ଭଲ ଭାବେ ମିଶାଇକି କିଛି ସମୟ କଷିବା। ସେଇ ମସଲାରେ ଆମେ କିଛି କସୁରୀ ମେଥି ଆଡ଼୍ କରିବା। କସ୍ତୁରୀ ମେଥିକି ଦେଇ ସାରିଲା ପରେ ଆମେ ତାକୁ ମସଲାରେ ଭଲ ଭାବେ ମିଶାଇବା ଏବଂ ଛାଣିକି ରଖିଥିବା ଆଳୁ ଓ କୋବିକୁ ତା ଦେହରେ ଦେଇ ତାକୁ କଷିବା। ଆଳୁ କୋବିକି ଭଲ ଭାବେ ମସଲାରେ ମିଶାଇ ସାରିଲା ପରେ ଆମେ ଟିକେ ସମୟ କଷିବା ପାଇଁ ଛାଡ଼ିଦେବା। ଆମେ ଏଠି 2-3 ମିନିଟ୍ ତାକୁ କଭର କରିବା ଏବଂ କଷି ହେବା ପାଇଁ ଛାଡ଼ିବା। ଏଠି ଆମର 2-3 ମିନିଟ୍ କଷି ହୋଇଗଲାଣି ଆଳୁ କୋବି। ତା ଦେହରେ ଆମେ କିଛି ପାଣି ଆଡ଼୍ କରିବା। ଯେହେତୁ ଆମେ ଆଳୁ କୋବିକି ଛାଣିଛେ, ଆମେ ଏଠି ବେଶୀ ପାଣି ଦେବାନି, ହାଫ୍ ଗ୍ଲାସ୍ ପାଣି ୟୁଜ୍ କରିବା। ଆମେ ଏଠି 2-3 ମିନିଟ୍ ପୁଣି କଭର କରିବା, ସିଝିବା ପାଇଁ ଛାଡ଼ିବା। ଆଳୁ କୋବି ଟିକେ ସିଝିଗଲେ ଆମେ ତା ଦେହରେ ଧନିଆ ପତ୍ର ଆଡ଼୍ କରିବା। ଏବେ ପ୍ରସ୍ତୁତ ହୋଇଗଲା ଆଳୁ ଫୁଲକୋବି କଷା। ଆଳୁ ଓ ଫୁଲକୋବି କଷାକୁ ଆପଣମାନେ ପୁରୀ ଓ ପରଟା ସହିତ ଏନ୍ଜୟ କରନ୍ତୁ।